ଆରେ ପିଲାମାନେ, ଆଉ କିଛି ଦିନ ପରେ ସ୍ୱାଧୀନତା ଦିବସ ଆସୁଛି। ତମମାନଙ୍କ ଭିତରୁ କିଏ କିଏ ସବୁ ଭାଷଣ ଦବ ଟିକେ ହାତ ଟେକିଲ। କଣ ହେଲା, ତମମାନଙ୍କ ଭିତରୁ କେହି ଜଣେ ହେଲେ ଭାଷଣ ଦେଇପାରିବନି? ସାର୍, ଆପଣ ତ ଜାଣିଛନ୍ତି ମୁଁ ଓଡ଼ିଆରେ ଭାଷଣ ଦିଏନି, ଖାଲି ଇଂଲିଶ ଟୁ ଇଂଲିଶ ଭାଷଣ ଦିଏ। ଆଉ ଇଂଲିଶ ଟୁ ଇଂଲିଶ ଭାଷଣ ଦେଲେ ଏଠି କେହି ବୁଝିପାରିବେନି, କାହିଁ ମୁଁ ଆଉ ଭାଷଣ ଦେବି? ୟୁ କ୍ୟାନ୍ ନଟ୍ ଅଣ୍ଡରଷ୍ଟାଣ୍ଡ ମାଇ ଲାଙ୍ଗୁଏଜ୍। ହଉ ଥାଉ ଥାଉ, ତୁ ଆଉ ଏତେ ଇଂଲିଶ ଚୋବାନା। ତମମାନଙ୍କ ଭିତରୁ ଆଉ କିଏ ସବୁ ଭାଷଣ ଦବ କହିଲ? ଆରେ ନଣ୍ଡା, କଣ ଭାବୁଛୁ, ଭାଷଣ ଦବୁ ତ? ସାର୍, ଭାଷଣ ସାର୍, ନଣ୍ଡା ଆର ଥର ଭାଷଣ ଦେଇଥିଲା ଯେ ଅଧାରୁ ମୁତି ପକେଇଥିଲା। ଏଥର ଯଦି ଭାଷଣ ଦିଏ କଣ ହବ କେ ଜାଣି, ସବୁ ସେଇ ପ୍ରଭୁଙ୍କୁ ଜଣା। ସମସ୍ତଙ୍କୁ ସଫା ସଫା କହିଦେଲି, ସେଦିନ ସମସ୍ତେ କିଛି ନା କିଛି ଭାଷଣ ଦବ, କାହିଁକି ନା ବାହାରୁ ଗେଷ୍ଟ ମାନେ ଆସୁଛନ୍ତି। ଆଉ ଯେଉଁମାନେ ଭଲ ଭାଷଣ ଦବ ସେମାନଙ୍କୁ କିଛି ନା କିଛି ପୁରସ୍କାର ତ ମିଳିବ, ଆଉ ସମ୍ମାନିତ ବି କରାଯିବ। ପୁରସ୍କାର ମିଳିବ, ତାହେଲେ ତ ଭଲ ହେଲା, ମୁଁ ଫାର୍ଷ୍ଟ ହେବି ଆଉ ପୁରସ୍କାର ବି ପାଇବି, ସ୍କୁଲରେ ପୁରା ହିରୋ ହେଇଯିବି। ଆଉ Independence Day. Independence Day on 15 August every year. Every Indian celebrates. ଆରେ, ମୁଁ ଯଦି ଇଂଲିଶରେ ଭାଷଣ ଦେବି ତାହେଲେ ତ ଫାର୍ଷ୍ଟ ହେବି ହେବି, ଆଉ ମୋ ଇଂଲିଶ ଭାଷଣ ଶୁଣିକି ସ୍କୁଲରେ ମୋ ଉପରେ ସମସ୍ତେ ଫିଦା ହେଇଯିବେ, ଆଉ ମୋତେ ଅଧିକ ବୁନ୍ଦେ ବି ମିଳିବ। ଆଉ ତାହେଲେ ତ ଭଲ ହେଲା, ଆଉ ଯାଉଛି ସେୟା କରିବି ଆଉ। ଆରେ ହେ, ତମେ ମାନେ ଜାତୀୟ ପତାକା ବିଷୟରେ କିଛି ଭାବିଛ କି ନାହିଁ? କୋଉଠୁ ଆଣିବ ଜାତୀୟ ପତାକା? ମୋ ବାପା ଭୁବନେଶ୍ୱରରେ ଚାକିରି କରିଛନ୍ତି, କହିଲେ ସିଏ ମୋ ପାଇଁ ପତାକା ନେଇ ଆସିବେ। ତାହେଲେ ତ ଭଲ ହେଲା, ତୋ ବାପାଙ୍କୁ କହିଦେ ଆମ ପାଇଁ ଗୋଟେ ଗୋଟେ ପତାକା ନେଇ ଆସିବେ। ମୋ ବାପାକୁ କଣ ହସ୍ତ ଖେଳିବେ ନା କଣ? ମୋ ବାପା ଖାଲି ମୋ ପାଇଁ ପତାକା ଆଣିବେ, ତମ ପିଲା ତମେ ସମ୍ଭାଳ, ମୁଁ ଚାଲିବି। ତାହେଲେ ଆମେ ଗୋଟେ କାମ କରିବା, ଆମେ ପତାକାକୁ ତିଆରି ଦବା। ଆରେ ପତାକା ତିଆରି ବୁଝେ, ପତାକାରେ ଯୋଉ କଲର ଲାଗୁଛି ତାକୁ କୋଉଠୁ ଆଣିବୁ? ଆରେ ଏ ପତାକାରେ ଯୋଉ ଉପରେ କଲର ଅଛି, ମୋ ବୋଉ ସେଇ କଲରରେ କୁକୁମ ଲଗାଉଛି, ସେ କଲରଟା ତା ସହ ମିଶିଯିବ ଆଉ। ଆରେ ହେ, ତୋ ଜେଜ ଯୋଉ ପାନ ଖାଉଛି, ପାନରେ ଯୋଉ ଚୂନ ଲାଗୁଛି ସେଇଟା ମଝିରେ ଲଗେଇଦେଲେ ହବନି, କଣ କହୁଛୁ? ହେଲେ ତଳେ ଯୋଉ କଲରଟା ଅଛି ସେଇଟା କୋଉଠୁ ଆଣିବ? ଆରେ ସେଇଟା ହଉଛି ସବୁଜ କଲର, ସବୁଜ ମାନେ ଗଛ ପତ୍ର, ଯାହା ପାଇବୁ ସେଠି ଲଗେଇଦବୁ, ସବୁ ମିଶିଯିବ ଆଉ। ତାହେଲେ ତ ଠିକ ଅଛି, ଚାଲ ଏବେ ସମସ୍ତେ ଯିବା ଆଉ ଜଲ୍ଦି ଜଲ୍ଦି ପତାକା ତିଆରି କରିଦବା। ଆରେ ହେ, ଏ ଘର ଭିତରରେ ଏସବୁ କଣ କରୁଛ, କଣ କଲୋଣୀରେ ଏ ଘର ଦ୍ୱାର? ମଉସା, ଆଗକୁ ଅଗଷ୍ଟ 15 ଆସୁଛି ତ, ଆମେ ଜାତୀୟ ପତାକା ତିଆରି କରୁଛୁ ଆଉ। ହଁ ହଁ ମଉସା, ଚଗଲା ବା ଆମକୁ ଏମିତି କହିଲା ପତାକା ତିଆରି କରିବାକୁ। ମୁଁ ଠିକ ଜାଣିଛି ବା, ଏ ଶଳା ବାଳୁଙ୍ଗା ହିଁ ସବୁ ନାଟର ଗୋବର୍ଦ୍ଧନ, ତତେ ଆଜି ଏ ଘର ଭିତରେ ଗୋଟେ ପାଲା ଚଲେଇଛ, କଣ କଲୋଣୀ ଏ ଘର ଦ୍ୱାର? ଭଲ, ପ୍ଲାନ କଲା ବେଳକୁ ସମସ୍ତେ କରିବ, ଆଉ ମାଡ଼ ଖାଇଲା ବେଳକୁ ମୋ ନାଁ ଦେଇଦେବ, ଆଉ ମତେ ଶସ୍ତା ଦେଖିଛ ନା ରେ? ଚୁପଚାପ ଯାଅ, ହାତ ଗୋଡ ଧୁଆ ଧୁଇ ହବ। ଆରେ ମୁଁ ତମ ପାଇଁ ଜାତୀୟ ପତାକା ବଜାରରୁ ନେଇ ଆସିବି। ହଁ ପିଲାମାନେ, ଗାଁ ବୁଲା ତ ସରିଲା, ଏବେ ଶହୀଦ ହୋଇଥିବା ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ମନେ ପକାଇବା ପାଇଁ ସେମାନଙ୍କ ନାମକୁ ଜୟ ଜୟକାର କରିବା। ହଉ ନଣ୍ଡା, ଏବେ ସ୍ଲୋଗାନ ଷ୍ଟାର୍ଟ କର। ମହାତ୍ମା ଗାନ୍ଧୀ କି ଜୟ, ଜବାହରଲାଲ ନେହେରୁ କି ଜୟ, ସୁଭାଷ ଚନ୍ଦ୍ର ବୋଷ କି ଜୟ, ବନ୍ଦେ ମାତରମ୍ ଇନକ୍ଲାବ ଜିନ୍ଦାବାଦ। ସାର୍, ଆମ ଓଡ଼ିଶାରୁ କଣ ଆଉ କି ସ୍ୱାଧୀନତା ସଂଗ୍ରାମୀ ନଥିଲେ, ସେମାନଙ୍କୁ କଣ ପାଇଁ ଆଜି ଆମେ ମନେ ପକାଉନେ? ଆରେ ହଁ ହଁ, ଓଡ଼ିଶାରୁ ମଧ୍ୟ ବହୁତ ଜଣ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଆମେ ମନେ ପକାଇବା ଉଚିତ। ତମେ ମାନେ ମୋ ସହିତ ଏବେ କୁହ, ବକ୍ସି ଜଗବନ୍ଧୁ କି ଜୟ, ଗୋପବନ୍ଧୁ ଦାସ କି ଜୟ, ବାଜି ରାଉତ କି ଜୟ, ବିର୍ସା ମୁଣ୍ଡା କି ଜୟ। ପିଲାମାନେ, ଏବେ ତମେ କ୍ଲାସ ରୁମକୁ ଚାଲ, ସେଠି ଭାଷଣ ପ୍ରତିଯୋଗିତା ଆରମ୍ଭ କରାଯିବ। ହଉ ତମେ ମାନେ ଏବେ ଜଣ ଜଣେ ଆସିକି ଭାଷଣ ଦବା ଆରମ୍ଭ କର, ପ୍ରଥମେ କିଏ ଆସିବ ଜଲ୍ଦି ଆସ। ଆରେ ତମମାନଙ୍କୁ କଣ କୁହାଗଲା, କଣ କିଛି ଶୁଣାଗଲାନି? ଚଗଲା ପ୍ରଥମେ ତୁ ଆସେ। ସାର୍, ମୋର ଯିବାରେ କିଛି ପ୍ରୋବ୍ଲେମ ନାହିଁ ଯେ, ମୁଁ ତ ଇଂଲିଶରେ ଭାଷଣ ଦେବି, ମତେ ଟିକେ ଆଉ ପ୍ରାକ୍ଟିସ କରିବାକୁ ଦିଅନ୍ତୁ। ଆରେ ମୋ କଥା ମାନେ ରେ, ଇଂଲିଶରେ ଜମା ବି ଭାଷଣ ଦେ ନା, ମୁଁ ଠିକ ଜାଣିଛି
ତୁ ଇଂଲିଶରେ ଜମା ବି ଭାଷଣ ଦେଇପାରିବୁନି ରେ। ତୁ ଚୁପ କରେ, ତୁ ମୋ ସାଙ୍ଗ ନା ଶତ୍ରୁ, ମୋ ପଛରୁ ଗୋଡ଼ ଭିଡ଼ୁଛୁ, ମୁଁ ଇଂଲିଶରେ ଭାଷଣ ଦେବି ମାନେ ଦେବି। ଆରେ ରାଜୁ, ଦେଖିଲୁ ଦେଖିଲୁ ମୁଁ ଠିକ ଠାକ ଭାଷଣ କହିପାରୁଛି ନା ନାହିଁ। ସଭାପତି ମହୋଦୟ, ଉଚ୍ଚ କୁଚି ଏବଂ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ ଏବଂ ମୋର ଏଠାରେ ବସିଥିବା ଛୋଟ ବଡ଼ ଗାଈ ଛେଳି ମାନେ। ଆରେ ଗାଈ ଛେଳି ମାନେ ନା ମାଙ୍କଡ଼ ପିଲାମାନେ ବା। ଭୁଲ ହେଇଗଲା ରେ। ଆରେ ଯା ଯା, ତୁ ଘରକୁ ପଳା, ତୋ ଦେହ ଭାଷଣ ଭାଷଣ ହବନି। ହେଲେ ଯୋଉଠି ଭାଷଣ ନ ଆସିବ ସେଠି କହିବୁ, ମୋ ଭାଇ ଯାହା କହିଲେ ମୁଁ ତାକୁ ସମର୍ଥନ କରୁଛି। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଆଜିକାର ସଭାରେ ମୋତେ କିଛି ମୋତେ ସୁଯୋଗ କହିବାରୁ କିଛି ମୋତେ ସୁଯୋଗ କହିବାରୁ କହିବାରୁ ଆରେ ଥାଉ ଥାଉ, ତୋର ଅଧିକ ଭାଷଣ ହେଇଗଲା, ବାବା ତୁ ଏବେ ଯା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ, ଆଜି ହେଉଛି ଅଗଷ୍ଟ 15। ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆରେ ତୁ ଭାଷଣ ଦଉଛୁ ନା, ତତେ ଭାଷଣ ଦଉଛି ବା, ଚୁପ୍ କିନା ତା ଜାଗାରେ ବସିବୁ, ପଳେଇଲା ଭାଷଣ ଦେବାକୁ। ସମ୍ମାନ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବେଳ ଭାଇ ଭଉଣୀ ମାନେ, ମୋ ଭାଇ ଯାହା କହିଲେ ମୁଁ ତାକୁ ସମର୍ଥନ କରୁଛି। ଅକାଳ ପୁଷ୍ପାଣ୍ଡ, ଏସବୁ କଣ ସବୁ କହିଯାଉଛୁ, ଚୁପ୍ କିନା ଯା ଜାଗାରେ ବସିବୁ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆଇ ୱିଶ୍ ୟୁ ଯାଆସିବା ଠିକ୍ ଟାଇମ୍ରେ ମନେ ପଡ଼ୁନି। ଆରେ ସେନ୍ସୋଡାଇନ୍ ନା କୋଲଗେଟ୍ ବା, ତୋର ତ କାଢ଼ ପାଇବନି, କାହିଁ ଇଂଲିଶରେ ଫୁଟାଣି ମାରୁଛୁ। ନାଇଁ ସାର୍, ମୁଁ ତ ସବୁ ପଢ଼ିକି ଆସିଥିଲି, କାହିଁକି ଜାଣି ମନେ ପଡ଼ୁନି, ମେମୋରିଟା ଲସ୍ ହେଇଗଲା ବୋଧେ। ଆରେ କାହିଁ ଗାଲୁଆଙ୍କ ଭଳି କଥା କହୁଛି, ଚୁପ୍ କିନା ଯା ଏଠୁ। ସ୍ୱାଧୀନତା ଦିବସ ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରାଷ୍ଟ୍ରୀୟ ପର୍ବ ରୂପେ ଏହା ଭାରତରେ ପାଳନ କରାଯାଏ। ଏହାକୁ ପୁରସ୍କାର ଲୋଭରେ ପାଳନ କରିବା ଉଚିତ ନୁହେଁ। ସ୍ୱାଧୀନତାର ସୁରକ୍ଷା ପାଇଁ ସଜାଗ ରହିବା ସହ କର୍ତ୍ତବ୍ୟ ସମ୍ପାଦନ କରିବା ପ୍ରତ୍ୟେକ ସ୍ୱାଧୀନ ବ୍ୟକ୍ତିର କର୍ତ୍ତବ୍ୟ। ବୁଝିଲେ ତମେମାନେ ସମସ୍ତେ ଏବେ ମୋ ସହିତ କୁହ, ଭାରତ ମାତା କି ବନ୍ଦେ ମାତରମ୍। ଇନକ୍ଲାବ ଭିଡ଼ିଓ ଦେଖିକି କୁଆଡ଼େ ପଳାଉଛ, ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କର, ତାହେଲେ ଯାଇକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ତମେମାନେ ଦେଖିପାରିବ।